ହବନି। ତମେ ସବୁବେଳେ କୋଉଠି ଯାଇଥିଲ? ମନ୍ଦିର ଯାଇଥିଲି। ମନ୍ଦିର ଯାଇଥିଲ? ମନ୍ଦିର କଣ ପାଇଁ ଯାଇଥିଲ? ଆଜି ସାବିତ୍ରୀ ଅମାବାସ୍ୟା ପୂଜା କରିବା ପାଇଁ ମନ୍ଦିର ଯାଇଥିଲି। ମୋ ମଙ୍ଗଳ ମନାସିବାକୁ ଯାଇଥିଲ? ଆଚ୍ଛା ଠାକୁରଙ୍କୁ ଧର କଣ ମାଗିଲ? ତମକୁ ଫାସି ହେଇଯାଉ ବୋଲି। ମୋ ସ୍ତ୍ରୀ ସକାଳ ଗାଧେଇ ପାଧେଇ ମନ୍ଦିର ଯାଇଛି, ସେଠି ଭୋଗ ଲଗେଇଛି, ଠିକ ଠାକୁରଙ୍କୁ ଦୀପ ଜାଳି କହିଛି, ହେ ପ୍ରଭୁ ମୋ ସ୍ୱାମୀକି ଘଣ୍ଟ ଘୋଡ଼େଇକି ରଖିଥାଅ ପ୍ରଭୁ, ମୋ ଆୟୁଷ ସବୁ ନେଇ ମୋ ସ୍ୱାମୀକି ଦେଇଦିଅ। ତମ ସ୍ତ୍ରୀ ପୋଲିସ ଷ୍ଟେସନ ଯାଇଥିଲା। ଏ ଖବର ମୋ ପାଖରେ ଅଛି। ତମେ ରୂପାକୁ ରେପ୍ କରିଛ, ତାକୁ ଥାନାକୁ ନ ଯିବାକୁ ଧମକ ଦେଇଛ। ଏଇ ସବୁ କଥା ତମ ସ୍ତ୍ରୀ ପୋଲିସକୁ କହିଛି ନା ନାଇଁ ପଚାର। ମୋ ସ୍ତ୍ରୀ ସେମିତି ଖରାପ ବୋଲି କଣ ଅତିଟା ଘର ବାହାରିଛି ସବୁ। ସେ ଯାହା କହିଲା ସବୁ ସତ କହିଲା। ହଁ ସତ। ସୁପୁରିଆ ହଁ ଯାଇଥିଲି। କୋଉ ଟାଇପର ମାଇକି ନେବେ ତୁ? କୋଉ ଟାଇପର ମାଇକି ନେବା? ବିନା ଯୌତୁକରେ ତୋତେ ବାହା ହେଲି, ତୋ ପାଖରେ ଶୋଇଲି, ତୋ ଗୋଡ଼ ଉପରେ ଗୋଡ଼ ପକେଇଲି, ମୁଁ ଯଦି ଭିତରେ ଯାଇ ରହିବି ତକିଆ କୁଣ୍ଡେଇକି ଶୋଇବୁ, ମୋ ନାଁରେ ଗଲେ ଫେର କରିବାକୁ ପଳଉଛୁ ଭାଇ। ମୋ ଜୀବନଟାକୁ ତ ନଷ୍ଟ କରିଦେଲ। ବିନା କଥାରେ ଗୋଟେ ନିର୍ଦ୍ଦୋଷର ଜୀବନଟାକୁ ବର୍ବାଦ କରିଦେଲ। ଆଜି ତ ଖାଲି ଥାନାକୁ ଯାଇଥିଲି, ୟା ପରେ କୋର୍ଟକୁ ଯିବି। କୋର୍ଟର କାଠଗୋଳାରେ ଠିଆ ହେଇ ଚିତ୍କାର କରି କହିବି, ମୋ ସ୍ୱାମୀ ସାଇ ଜଣେ ଅମଣିଷ ପଶୁ ଶୈତାନ ବଳାତ୍କାରୀ। ତାକୁ ଉଚିତ ଶାସ୍ତି ଦିଅନ୍ତୁ ମାଇ ଲର୍ଡ। ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ। ଶୁଣିଲ ତ ସାଇ, ଇହୁ ତମକୁ କେମିତି ଗାଳି ଦଉଛି, ଅମଣିଷ ପଶୁ ଶୈତାନ କହୁଛି। ତମେ ସିନା ସହି ଯାଉଛ, ମୋ ଦେହରେ ଜନ୍ମ ଯାଉନି। ବାବା କେମିତି ଯିବ ବା? ରଖିତା ତ ବାନ୍ଧି ଯାଉଛି। କଣ କହିଲୁ? ସାଇରେ ରଖିଥା। ଆଉ କଣ ତା ମାଇକି ନିଆ? ତା ମାଇକି ନିଆ ମୋ ମା। ତା ନାଁରେ ମୁଁ ସିନ୍ଦୁର ପିନ୍ଧିଛି, ହାତରେ ଶଙ୍ଖା ପିନ୍ଧିଛି, ବେକରେ ମଙ୍ଗଳସୂତ୍ର ପିନ୍ଧିଛି। ହେଲେ ତୁ ତା ଗୋଟେ ଦେହ ଯିବି ବେଶ୍ୟା। ଝିଅ ଦାମିକା ହୋଟେଲରେ ଦାମୀ ବେଡରେ ଶୋଇବାର ମଜା ନେବା ପାଇଁ, ହଜାର ହଜାର ଟଙ୍କାର ଡ୍ରେସ୍ ପିନ୍ଧିବା ପାଇଁ, ଦେହ ଦାନ କରି ଟଙ୍କା ନେଇ ରାଜଧାନୀରେ ଜାଗା ଘର କିଣିବା ପାଇଁ ଗୋଟେ ବିବାହିତ ପୁରୁଷର ସଂସାର ଭାବୁଥିବା ଗୋଟେ ବେଶ୍ୟା। ସେଇ ଯାଇଛି ଦହି ଶୁଣିଲେ ତ? ସେ କେବେ ମୋତେ ଦେହ ଯିବି ବେଶ୍ୟା କହୁଛି। ତମେ ହଉଛ ମୋ ବର୍ଷା ରାତିର ବିୟର, ତମେ ହଉଛ ମୋ ଦେଶୀ ଅଣ୍ଡାର କେଶର, ତମେ ହଉଛ ମୋ ସ୍କର୍ପିଓର ଗିୟର। ଟିକେ ଅପେକ୍ଷା କର, ମୁଁ ବୁଝୁଛି। କଣ କହିଲୁ? ସିଏ ଗୋଟେ ଦେହ ଯିବି ବେଶ୍ୟା, ସିଏ ଚରିତ୍ରହୀନ, ଚରିତ୍ରହୀନ। ତୋ ମା ଘରିତା। ତୋ ମା ମରୁ ମୋ ମେସିନকে ଅପମାନିତ କରିବୁ, ଏତେ ସାହସ ତୋର ଭାଇ? আরে মারো মারো মতে, যেতে পারুছ সেতে মারো, বরং পারুছ যদি জীবন মারি দিও, তা নহলে ভোগিব। ভুল করিছ তবে ভোগিব তবে। আরে কোন কইল তুই সাইকো দে পকেইবু ছোট ভিক্ষারুণী।
ଶୋଇଲି ତୋ ସିନ୍ଦୁର ସାଇ এই সিন্দুর ପାଇଁ ତୁ ଗର୍ବ କରୁଛୁ ନା ତୋ ସକାଳେ କଳଙ୍କ ଲାଗିଗଲେ ତୁ ଛଟପଟ ହଉଛୁ ନା ତୋ ସ୍ୱାମୀ ହେଇ ରୂପା ସହିତ ରୋମାନ୍ସ କରିଗଲେ ତୋ ଛାତିରେ ହଙ୍କା ପଶି ଯାଉଛି ଭୁଲିବି ତୋ ସଂଖ୍ୟା তবে মনে সন্তান পথর বলছে তাও তাও নিজକୁ ମାରିଦେବା ପାଇଁ ତମ ହାତ ଛିଡ଼ୁଛି କେମିତି ଏ ମୋ ମଙ୍ଗଳସୂତ୍ର